ସବୁଠାରୁ ବହୁ ଦୂରରେ ଅଣ୍ଡରସିଙ୍ଗା। ଆଜି ଯାଏ ପଡ଼ିନି କୌଣସି ସରକାରୀ ବାବୁଙ୍କ ପାଦ। ବସୁଧା ଯୋଜନା, ବିଦ୍ୟୁତ, ସ୍ୱାସ୍ଥ୍ୟ ସେବା ସବୁ ଫେଲ। ଦୀର୍ଘ 4-5 କିଲୋମିଟର ପାହାଡ଼ିଆ ଆଉ ଆବଡ଼ାଖବଡ଼ା ରାସ୍ତା ଅତିକ୍ରମ ପରେ ପଡ଼େ ଏହି ଗାଁ। ଗାଁରେ ପ୍ରାୟ 30ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। କିଛି କୁଜି ନେତା ଓ ସରକାରୀ ବାବୁଙ୍କର ଏହି ଗାଁ ପ୍ରତି ଆନ୍ତରିକତା ଅଭାବରୁ ଗାଁ ଲୋକେ ବିକାଶର ସ୍ୱାଦ ଚାଖିପାରୁନାହାନ୍ତି। ନିର୍ବାଚନୀ ସମୟରେ ହିଁ ନେତାମାନଙ୍କର ଲମ୍ବା ଧାଡ଼ି ଲାଗେ, କିନ୍ତୁ ପରେ କାହାର ବି ଦର୍ଶନ ମିଳେନି। ଦୁର୍ଭାଗ୍ୟର ବିଷୟ, ବ୍ଲକ ଅଧ୍ୟକ୍ଷା ହେଉଛନ୍ତି ଏହି ଗାଁର, ସରପଞ୍ଚ ବି ହେଉଛନ୍ତି ଏହି ଗାଁର, କିନ୍ତୁ ବିକାଶ ହୋଇପାରୁନି ଆଜି ଯାଏଁ। ଆମର ମେନ୍ ସମସ୍ୟା ହେଉଛି ଦୀର୍ଘ ବ୍ରିଟିଶ ଅମଳରୁ ଆମର ଯେଉଁ ରାସ୍ତାଟା ପଡ଼ିଛି ଆଜି ପର୍ଯ୍ୟନ୍ତ କିଏ କେଉଁ ସରକାର ନା କିଏ କିଏ ଦେଖିପାରୁନାହାନ୍ତି। ଆଉ ଆମ ଗାଁରେ ଖରାଦିନ ଆଉ ବର୍ଷା ଦିନ ଯାହା ହେଲେ ମଧ୍ୟ ଆମର ଯେଉଁ ପାଣି ସମସ୍ୟାଟା ବେଶୀ ସମସ୍ୟା ହେଉଛି। ତାପରେ ଆମେ ଯେଉଁ ରୋଗୀ ବେମାର ଯେଉଁ ହେଉଛୁ, ଲୋକ ମରିଯାଉଛନ୍ତି ସିନା ସେଠି, ସେଠିକି ଗଲା ଗାଡ଼ି ଗୁଡ଼ା ନାହିଁ, ଯେହେତୁ କମ୍ୟୁନିକେସନ୍ ନାହିଁ, ସେଥିପାଇଁ ସେଠିକି ଆମେ ଲୋକମାନଙ୍କୁ ନେବା ଆସିବା କରିବାଟା ହେଉନି, ସେଥିପାଇଁ ଲୋକ ବି ମରିଯାଉଛନ୍ତି। ଭଲ ରାସ୍ତା ଖଣ୍ଡେ ନଥିବାରୁ ସରକାରୀ ଯୋଜନା ପହଞ୍ଚିପାରେନି। ଆବାସ ଯୋଜନା କୁହନ୍ତୁ, ବସୁଧା ଯୋଜନା କୁହନ୍ତୁ, ବିଦ୍ୟୁତ୍ ସଂଯୋଗ କଥା କୁହନ୍ତୁ କି ଗର୍ଭବତୀ ମାଆଙ୍କ ଜନନୀ ସେବା କଥା କୁହନ୍ତୁ, ସବୁକିଛି ଅପହଞ୍ଚ ଏହି ଅଣ୍ଡରସି ଗାଁରେ। ଜ୍ୱର ହେଉ କି ମୁଣ୍ଡ ବ୍ୟଥା କିମ୍ବା କୌଣସି ଗର୍ଭବତୀଙ୍କ ଲାଗି ଆମ୍ବୁଲାନ୍ସ ସେବା ଆସିପାରୁନଥିବା ବି ଅଭିଯୋଗ କରନ୍ତି ଗ୍ରାମବାସୀ। ପାଣି ପିଇବା ପାଇଁ ମଧ୍ୟ ଆମେ ବହୁତ ଅସୁବିଧା, ଆଉ ପାଣି ମଧ୍ୟ ଚିକ୍କଣ ପାଣି ଆମେ ପିଇ ପାରୁନା, କେତେ କାକୃତି ପାଣି ପିଇ ଯାଉଛୁ, ବନ୍ଦର ପାଣି କେମିତି ଗୁଡ଼ିଆ ପାଣି ରହିକି ଆମେ ପିଇ ଯାଉଛୁ, କେତେ କାକୃତି ତେବେ ଖବର ପ୍ରସାରଣ ପରେ ପ୍ରଶାସନ ଓ ଜନପ୍ରତିନିଧିଙ୍କ କେବେ ନଜର ପଡ଼ିବ ଏହି ଅଣ୍ଡରସିଂ ଗ୍ରାମକୁ ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।